ନମସ୍କାର ସନ୍ଧ୍ୟା ଖବରକୁ ସ୍ଵାଗତ କରୁଛି ମୁଁ ସ୍ଵାଗତିକା ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଶୁଣିନେବା ମୁଖ୍ୟ ଖବର ବିଧାୟକ କିଶୋର ତରାଇଙ୍କ ସତ୍ୟପାଠ ମାମଲା ସଭ୍ୟ ପଦ ରଦ୍ଦ ଦାବି କଲା ବିଜେପି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପ୍ରତିକ୍ରିୟା ରଖିଲେ ଗୃହ ବିଭାଗ ସଚିବ ତଦନ୍ତ କରିବେ ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନ୍ ଆୟକର ଆଇନରେ ପରିବର୍ତ୍ତନ ଅଧିକାରୀ ଯାଞ୍ଚ କରିପାରିବେ ଦଶ ବର୍ଷର ପୁରୁଣା ମାମଲା ପ୍ରଖ୍ୟାତ ଚିତ୍ରଶିଳ୍ପୀ ଅସୀମ ବସୁଙ୍କ ବିୟୋଗରେ ସିପିଆଇର ଶୋକ ଏଥର ସମ୍ପୂର୍ଣ୍ଣ ଖବର କେନ୍ଦ୍ରାପଡ଼ା ବିଜେଡ଼ି ବିଧାୟକ କିଶୋର ଚନ୍ଦ୍ର ତରାଇଙ୍କ ସତ୍ୟପାଠ ମାମଲାରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଭାରତୀୟ ଜନତା ପାର୍ଟି ଫେରାଦ ଦେଇଛି ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଲେଖାଶ୍ରୀ ସାମନ୍ତସିଂହାର ଏବଂ ସଜନ ଶର୍ମା ନିର୍ବାଚନ ଅଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି ବିଧାୟକଙ୍କ ସଭ୍ୟପଦ ରଦ ଏବଂ ନିର୍ବାଚନ ଅସିଦ୍ଧ ପାଇଁ ବିଜେପି ଦାବି କରିଛି ବିଧାୟକଙ୍କ ସତ୍ୟପାଠରେ ବାପାଙ୍କ ନାମ ଭୁଲ ଥିବାରୁ ଏହାକୁ ଭୁଲ ବୋଲି ବିବେଚନା କରିବାକୁ ଦାବି କରାଯାଇଛି ମିଥ୍ୟା ସତ୍ୟପାଠ ଦେଇଥିବାରୁ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି କୋରାପୁଟ ଜିଲ୍ଲା ଶୁଙ୍କିଘାଟି ନିକଟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆଠ ଜଣ ଯବାନ ଶହୀଦ୍ ଘଟଣାରେ ଗୃହ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଲଲିତ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଗୁଇନ୍ଦା ନିର୍ଦ୍ଦେଶକ ଓ ଆଇଜି ଅପରେସନ୍ ଘଟଣାର ତଦନ୍ତ କରିବେ ତଦନ୍ତ ପାଇଁ ଉଭୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏସ୍ଓପି ପାଳନ ହୋଇଛି ନା ନାହିଁ ତାହା ତଦନ୍ତ ରିପୋର୍ଟ ଆସିବା ପରେ ଜଣାପଡ଼ିବ ତେବେ ଘଟଣା ନେଇ କେହି ନିଜକୁ ଦାୟୀ କରିନାହାନ୍ତି ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ସୁରକ୍ଷା ପାଇଁ ସମ୍ପୃକ୍ତ ଅଞ୍ଚଳରେ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି ଅନ୍ୟପକ୍ଷରେ ଡିଆଇଜି ଏସ୍ ସାଇନି କହିଛନ୍ତି ଯେ ଯାହା ଘଟିଲା ତାହା ଅତ୍ୟନ୍ତ ଦୁଃଖଦାୟକ ଗାଡ଼ି ଯାଉଥିବା ପୋଲିସ ସଶସ୍ତ୍ର ନଥିଲେ ଏପରି କାଣ୍ଡ ଘଟାଇଥିବା ମାଓବାଦୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ମିଳିତ ଅପରେସନ୍କୁ ଗୁରୁତ୍ୱ ଦିଆଯିବ ସେହିପରି ପୋଲିସ ଗାଡ଼ିରେ ଯିବା ସମ୍ପର୍କରେ ମତ ରଖି ଡିଆଇଜି କହିଛନ୍ତି ଯେ ଆମେ ବହୁତ ସମୟରେ ପୋଲିସ ଗାଡ଼ିରେ ଗସ୍ତ କରିଥାଉ ଏହି ଘଟଣାରେ ମାନବାଧିକାର ସଂଗଠନମାନେ କ'ଣ ପାଇଁ ଚୁପ୍ ଅଛନ୍ତି ପୋଲିସ ଗୁଳିରେ ମୃତ୍ୟୁବେଳେ ସମାଲୋଚନା କରାଯାଉଛି ମାତ୍ର ଏତେ ସଂଖ୍ୟାରେ ପୋଲିସ ମୃତ୍ୟୁବରଣ କରିବା ଘଟଣାରେ ସେମାନେ ଆଗକୁ ଆସୁନାହାନ୍ତି ବୋଲି ସେ କହିଛନ୍ତି ସୂଚନାଯୋଗ୍ୟ ଯେ ବୁଧବାର ଅପରାହ୍ନ ସମୟରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ସୁଙ୍କିଘାଟି ନିକଟରେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ଏଥିରେ ଏଥିରେ ଆଠ ଜଣ ଯବାନ ଶହୀଦ୍ ହୋଇଥିଲେ ବଜେଟ୍ ଆଗତ ହେବାର ଗୋଟିଏ ଦିନ ପରେ କେନ୍ଦ୍ର ସରକାର ଆୟକର ଆଇନରେ ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନ ଆୟକର ବିଭାଗ ଦଶ ବର୍ଷର ପୁରୁଣାକର ମାମଲା ଯାଞ୍ଚ କରିପାରିବ ଅର୍ଥ ବିଧେୟକ ଦୁଇହଜାର ସତର ଅନୁସାରେ ଚଢ଼ାଉରେ ଯଦି କୌଣସି ବ୍ୟକ୍ତିଙ୍କ ପଚାଶ ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଅଘୋଷିତ ସମ୍ପତ୍ତି ଜଣାପଡ଼େ ତାହେଲେ ଉକ୍ତ ବ୍ୟକ୍ତିଙ୍କ ଦଶ ବର୍ଷ ପୁରୁଣା କର ମାମଲା ଯାଞ୍ଚ କରାଯିବ ସୂଚନାଯୋଗ୍ୟ ଏହି ମାମଲାରେ ପୂର୍ବରୁ ଆୟକର ବିଭାଗକୁ ଛଅ ବର୍ଷ ପୁରୁଣା ମାମଲାର ଯାଞ୍ଚ କରିବାର ଅନୁମତି ମିଳିଥିଲା ଆସନ୍ତାକାଲି ଜାତୀୟ କୃମି ନାଶକ ଦିବସ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ଅବସରରେ ରାଜ୍ୟର ତିରିଶଟି ଯାକ ଜିଲ୍ଲାରେ ଏକ ବର୍ଷରୁ ଉଣେଇଶ ବର୍ଷ ପର୍ଯ୍ୟନ୍ତ ଏକ ଏକ କୋଟି ଛୟାଳିଶ ଲକ୍ଷ ତେପନ ହଜାରରୁ ଉର୍ଦ୍ଧ୍ୱ ପିଲାଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବା ନିମନ୍ତେ ବ୍ୟବସ୍ଥା କରାଯାଇଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଔଷଧ ଖାଇବାକୁ ଦିଆଯିବା ସମ୍ପର୍କରେ ସମସ୍ତ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ମେଡ଼ିକାଲ ଅଫିସରମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ସେହିପରି ଏହି ଔଷଧ ଖାଇବାର ଉପକାରିତା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି ପ୍ରଥମ ଥର ପାଇଁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଏହି ଅଭିଯାନରେ ସାମିଲ କରାଯାଇଛି ଓଡ଼ିଶାର ବିଶିଷ୍ଟ ମଞ୍ଚ ନିର୍ଦ୍ଦେଶକ ଓ ତଥା ପ୍ରଖ୍ୟାତ ଚିତ୍ରଶିଳ୍ପୀ ଅସୀମ ବସୁଙ୍କ ବିୟୋଗରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଭୀର ଶୋକ ପ୍ରକାଶ କରିଛି ସିପିଆଇର ରାଜ୍ୟ ସମ୍ପାଦକ ଦିବାକର ନାୟକ ଏକ ଶୋକବାର୍ତ୍ତାରେ ସ୍ୱର୍ଗତ ବସୁ ଉଣେଇଶହ ଷାଠିଏ ସତୁରି ଦଶକରେ ଭାରତୀୟ ଗଣନାଟ୍ୟ ସଂଘର ଜଣେ ଦକ୍ଷ ସଂଗଠକ ଥିଲେ ସେ ନିଜ ଜୀବନକାଳ ମଧ୍ୟରେ ଓଡ଼ିଶାର ମଞ୍ଚକଳା ତଥା ଭାରତର ଚିତ୍ରକଳା ପ୍ରତି ଉଲ୍ଲେଖନୀୟ ଅବଦାନ ଦେଇ ଯାଇଛନ୍ତି ବୋଲି ଉଲ୍ଲେଖ କରିବା ସହ ତାଙ୍କ ବିୟୋଗରେ ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ସେ କହିଛନ୍ତି କେନ୍ଦୁଝରର ଜଣେ କୁଖ୍ୟାତ ଅପରାଧୀ ଅଶୋକ ମହାକୁଡ଼ଙ୍କୁ ପୋଲିସ ଗିରଫ କରିଛି ଯୋଡ଼ା ପୋଲିସ ଅଶୋକଙ୍କୁ ଝୁମ୍ପୁରା ନିକଟରୁ ଗିରଫ କରିଥିବା ସୂଚନା ମିଳିଛି ଅଶୋକକୁ ଗିରଫ କରିବା ସହ ବନ୍ଧୁକ ବାଇକ୍ ଓ ଟଙ୍କା ମଧ୍ୟ ପୋଲିସ ଜବତ କରିଥିବା ନେଇ ବଡ଼ବିଲ୍ ଏସ୍ଡିପି ଓ ମୁକେଶ ଭାମୁ ସୂଚନା ଦେଇଛନ୍ତି ଅଶୋକ ଏକାଧିକ ଅପରାଧ ମାମଲାରେ ଜଡ଼ିତ ଥିବା ଜଣାପଡ଼ିଛି ପୋଲିସ ଅନେକ ଦିନ ହେଲା ତାଙ୍କୁ ଗିରଫ କରିବାକୁ ଉଦ୍ୟମ ଜାରି ରଖିଥିଲା ଭଦ୍ରକରେ ଏଟିଏମ୍ ଲୁଟେଇଲା ବାପ ପୁଅ ଧରାପଡ଼ିଛନ୍ତି ଉଭୟଙ୍କୁ ଭଦ୍ରକ ଟାଉନ୍ ଥାନା ପୋଲିସ ଗିରଫ କରିଛି यहाँ तलिस बतिसट एएम कर्डसँग बयाालिस हजार टा जबत गरिब विधायक किशोर तराई सत्यपाठ मामला सभ्यपद रद्द दावी कला विजेपि ल्यान्डम विस्फोरण र प्रतिक्रिया रकले गृह विभाग सचिव तदन गरे गुइन्दा निर्देशक ओ आइजि अपरेसन आयकर आइन परिवर्तन अधिकारि जाँच गरिपारे दस वर्ष र पुरा ममला एवं प्रख्यात चित्रसिल्पी असीम बासुंकर वियोगरे सीपीआई रो शोक शेष हल्ला संध्या खबर अधिक खबर पई लगइन करन्तु हाम्रो वेबसाइट www.radioodisha.com नमस्कार